ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁ, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପନିର ତରକାରୀ କରିବା। ଦେଖନ୍ତୁ, ମୁଁ ପନିର ତରକାରୀ ପାଇଁ ଏଠି 500 ଗ୍ରାମର ପନିର ନେଇଛି। ତାକୁ ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଆଳୁ ମଧ୍ୟ ବଡ଼ ବଡ଼ କରି କାଟିଛି। ମସଲା ପାଇଁ ଦେଖନ୍ତୁ, ମୁଁ ପିଆଜ, ଅଦା, ରସୁଣ ଏତିକି ନେଇଛି ବାଟିବା ପାଇଁ। ତାପରେ ଦେଖନ୍ତୁ, ପନିରରେ ଅଧ ଚାମଚ ହଳଦୀ, ଅଧ ଚାମଚ ଲୁଣ, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ପକାଇକି ଗୋଳଉଛି। ଯେହେତୁ ଚାମଚରେ ଗୋଳେଇବା ପାଇଁ ଚେଷ୍ଟା କଲି, ଭାଙ୍ଗି ଯାଉଛି, ନରମ ଅଛି ପନିର। ସେଥିପାଇଁ ହାତରେ ମୁଁ ତାକୁ ଧୀରେ ଧୀରେ କରି ଗୋଳେଇଲି। ଗୋଳେଇକି ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ଟିକେ ରଖିଦେଲି। ଲୁଣ ହଳଦୀ ଟିକେ ପନିରରେ ଟିକେ ମିଶିଯିବ ସେ। ତାପରେ ଦେଖନ୍ତୁ, କଢ଼େଇ ପାଖକୁ ଚାଲନ୍ତୁ। ଦେଖନ୍ତୁ, ମୁଁ ପନିର ଗୁଡ଼ିକ ଧୀରେ ଧୀରେ କରି ସବୁ ଛାଣିଦେବି। କଢ଼େଇରେ ତେଲ ତାତିଗଲାଣି। ଦେଖନ୍ତୁ, ମୁଁ ପନିର ପକାଉଛି। ପନିର ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରିକିରି ଛାଣିବେ। ପନିରଟା ଯେହେତୁ ମୋର ବହୁତ ନରମ ପନିର ଅଛି, ଆଉ ସେଥିପାଇଁ ଧୀରେ ଧୀରେ କରି ଦେଖନ୍ତୁ, ମୁଁ ଭଲସେ ଛାଣିଦେଲି। ତାପରେ ଦେଖନ୍ତୁ, ଆଳୁ ଛାଣିଦେବା। ସେଇ ତେଲରେ ଆଳୁ ଗୁଡ଼ିକ ପକାଇଦେଲି ଛାଣିବା ପାଇଁ। ଦେଖନ୍ତୁ, ଆଳୁ ତା'ର ଏପଟେ ଛଣା ହେଉଛି। ମୁଁ ସେ ସେପଟେ ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ମସଲା କଷିବାକୁ ଯାଉଛି, କାହିଁକିନା ମୋତେ ଟିକେ ଶୀଘ୍ର ତରକାରୀ କରିବାର ଅଛି। ଦେଖନ୍ତୁ, କଡ଼େଇରେ ତେଲ ପକାଇ ଦେଇଥିଲି। ଏଠି ସବୁ ଫୁଟଣ, ତେଜପତ୍ର, ଗୁଜୁରାତି ଦୁଇଟା ଏସବୁ ପକାଇଦେଲି। ପକାଇଲା ପରେ ତାପରେ ସେ ମସଲା ବାଟିକି ରଖିଥିଲି, ତାକୁ ପକାଇଲି। ତାପରେ ତରକାରୀରେ ଯେତିକି ଆମର ଲୁଣ ଦରକାର, ସ୍ୱାଦ ଅନୁସାରେ ଅନୁମାନ କରିକି ଏଇ ମସଲାରେ ପକାଇଦେବେ। ମସଲାରେ ଖାଲି ଲୁଣଟା ପକାଇ କଷିଲେ ମସଲାଟା ଟିକେ ଶୀଘ୍ର କଷି ହେଇଯାଏ। ତାପରେ କଷି ହେଲା ପରେ ଗୁଣ୍ଡ ମସଲା ଯାହା ଦେବେ। ଏବେଠୁ ଯଦି ଦେଇଦେବେ, ତାହେଲେ ତେଲ ସବୁ ଟାଣି ନେବ, କଷାଟା ଭଲ ହେବନି। ଏପଟେ ଦେଖନ୍ତୁ, ଆଳୁ ବି ମୋର ହେବାକୁ ହେଇଗଲାଣି, ଲାଲି ଆସିଗଲାଣି। ଏଥର ମୁଁ ତାକୁ ଛାଣି ଦେଉଛି ଆସ୍ତେ ଆସ୍ତେ କିନା। ଦେଖନ୍ତୁ, ସେପଟେ କଢ଼େଇରେ ମସଲା ମୋର କଷି ହେଉଛି। ଦେଖନ୍ତୁ, ଆଳୁ ବି ମୁଁ ସବୁ ଛାଣିଦେଲି। ଆଳୁ କାମ ସରିଗଲା। ଏପଟେ ମସଲାଟାକୁ ଭଲ ଭାବରେ ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଏଥର ସେଥିରେ ଆମେ ଗୁଣ୍ଡ ମସଲା ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଏଇ ଏଗୁଡ଼ା ସବୁ ଚାମଚ ଚାମଚେ ପକାଇଦେବା। ଦେଖନ୍ତୁ, ଆଉ ଗୁଣ୍ଡ ମସଲା ପକାଇବେ ମାନେ ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇକି କଷିବେ, ନହେଲେ ଆଉ ଆଞ୍ଚ ବି ଟିକେ କମ୍ କରିଦେବେ, ନହେଲେ ଗୁଣ୍ଡ ମସଲା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଦେଖନ୍ତୁ, ମୁଁ ପକାଇଲି, ସାଙ୍ଗେ ସାଙ୍ଗେ ପକାଇକି ଗୋଳେଇଲି, ଆଞ୍ଚ ବି କମ୍ କରିଦେଇଛି। ତାପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲାଗିବାକୁ ଆରମ୍ଭ ହେଲା। ତାପରେ ମୁଁ ପାଣି ଦେଇ ଦେଉଛି। ଦେଖନ୍ତୁ, ପାଣି ଦେଇ ଦେଇକି କଷିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି କଷିବେ। ବେଶୀ ପାଣି ଦେଲେ ବି ପାଣି ହେଇଯିବ। ଯେହେତୁ ପାଣି ଦେଲି, ଆଞ୍ଚଟାକୁ ବି ବଢ଼େଇ ଦେଲି। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ କଷିଦେବେ। ଆଉ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ମସଲା କଷାଟା ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି, କଷି ହେଇଗଲାଣି। ଏଥର ମସଲାରେ ଆଳୁ ପକାଇକି ଟିକେ କଷିବା। 3-4 ମିନିଟ୍ ଆଳୁ ପକାଇକି ଟିକେ କଷିବା। ତ ଆଳୁ ଦେହରେ ମସଲାଟା ଟିକେ ପଶିଯିବା ଦରକାର। ଦେଖନ୍ତୁ, ଏମିତି ଅଳ୍ପ ସମୟ ଟିକେ କଷିଲି। ଦେଖନ୍ତୁ, କଷିଲା ପରେ ତାପରେ ଏଥର ଆମେ ପାଣି ଦେଇଦେବା ଆଳୁ ସିଝିବା ପାଇଁ। ମସଲା ହେଇଗଲାଣି। ଏଥର ଯେତିକି ପାଣି ଆମର ତରକାରୀ ପାଇଁ ଦରକାର, ଆପଣ ଝୋଳ କରିବେ କି କଷା ଭଳି କରିବେ, ସେ ଅନୁସାରେ ପାଣି ଦେବେ। ଯେହେତୁ ଆଳୁ ଟିକେ ବଡ଼ ସାଇଜ୍ ଅଛି, ମୋତେ ଟିକେ ସିଝିବାକୁ ସମୟ ଲାଗିବ। ତେଲରେ ଛାଣିଲା ବେଳେ ଅବଶ୍ୟ କିଛି ଅଂଶ ସିଝି ଯାଇଛି, ତଥାପି ଟାଇମ୍ ଲାଗିବ। ତ ପାଣି ଦେଇ ମୁଁ ଘୋଡ଼େଇ ଦେଲି, ଆଳୁ ସିଝିବା ଯାଏଁକେ ଅପେକ୍ଷା କଲି। ଏଥର ଦେଖନ୍ତୁ, ଆଳୁ ମୋର ସିଝିଗଲାଣି। ତାପରେ ପନିର ପକାଇଦେଲି। ଦେଖନ୍ତୁ, ଏଥିରେ ମୁଁ ଟମାଟରର ବ୍ୟବହାର କରିନି, କାହିଁକିନା ମୋତେ ଟିକେ ପନିରଟା ବାସି ବାସି ଲାଗିଲା, ଯେହେତୁ ଦୋକାନରୁ କିଣା ହେଇକି ଆସୁଛି, ବାସି ସଜ ସବୁ ଖାଇବାକୁ ପଡ଼ୁଛି। କେଉଁ ନିଜ ଘରେ ତିଆରି କରିକି ଆମେ ଖାଉଛେ ଯେ ଯାହା ଯେତେବେଳେ ମିଳିଲା ଖାଇବା କଥା ମୋତେ ଲାଗିଲା। ସେଥିପାଇଁ ମୁଁ ଏଠି ଟମାଟରର ବ୍ୟବହାର କରିନି। ଆପଣମାନେ କିନ୍ତୁ ମସଲା କଷିଲା ବେଳେ ଟମାଟର ବ୍ୟବହାର ନିଶ୍ଚୟ କରିବେ। ଦେଖ, ତାପରେ ଦେଖନ୍ତୁ, ଟିକେ ଧଣିଆ ପତ୍ର ଅଳ୍ପ ପକାଇଲି, ତାପରେ ଗରମ ମସଲା ପକାଇଲି। ଏଥର ତରକାରୀ ହେଇଗଲା, ତରକାରୀ ପୁରା ରେଡ଼ି। ଆସନ୍ତୁ ସାଙ୍ଗ ହେଇକି ଖାଇବା। ଦେଖନ୍ତୁ ତରକାରୀର ଲୁକ୍ କେମିତି ଦେଖାଯାଉଛି। ଯଦି ପସନ୍ଦ ହେଉଛି, ତାହେଲେ ଆସନ୍ତୁ ସାଙ୍ଗ ହେଇକି ଖାଇବା।